ଧଳା ହାତୀଙ୍କ ମେସିନ୍ ପୋଷା। ଜଗତସିଂହପୁର ନାଉଗାଁ ନରେଗା ମହାଦୁର୍ନୀତି ଘଟଣାରେ ବିବାଦରେ ମନ୍ତ୍ରୀ ଓ ବିଧାୟକ। ମନ୍ତ୍ରୀ ରଘୁନନ୍ଦନ ଦାସ ଓ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମର୍ଥକଙ୍କ ପାଇଁ ବଢ଼ିଲା ଅଡ଼ୁଆ। ନାଉଗାଁର ଅସନ୍ତୋଷ ପହଞ୍ଚିଲା ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ। ସେପଟେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଫିଙ୍ଗିବା ଘଟଣାରେ ଆସନ୍ତା ସେପ୍ଟେମ୍ବର 27 ତାରିଖରେ ଶୁଣାଣି ହେବ ବୋଲି କମିଶନ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି ଆନ୍ଦୋଳନକାରୀ। ଆଉ ଏନେଇ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଆନ୍ଦୋଳନକାରୀ ମହିଳା। ଏବଂ ଯେହେତୁ ଅନୁସୂଚିତ ଜାତି ବର୍ଗର ମହିଳାମାନଙ୍କ ଉପରେ ଏପରି କାଣ୍ଡ ଘଟିଛି ଓ ମହାମାନବ ଆମ୍ବେଦକର ଉପରେ ଏଭଳି ମାନେ ଅପମାନ କରାଯାଇଛି, ତେଣୁ ସେ ସିରିୟସ୍ ଭାବେ ଗ୍ରହଣ କଲେ ଏବଂ ସେପ୍ଟେମ୍ବର 27ରେ ଏ ଦିଗରେ ଶୁଣାଣି କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ପ୍ରଶାସନର, ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ନିଷ୍କ୍ରିୟତା ପାଇଁକି ମହିଳାମାନଙ୍କର ଆକ୍ରମଣ କରାଗଲା ଏବଂ ଏଭଳି ବର୍ବଚିତ ଆକ୍ରମଣ କରାଗଲା, ତେଣୁ ସେମାନଙ୍କ ଉପରେ ଆମେ ଭରସା ନାହିଁ, କିନ୍ତୁ ହ୍ୟୁମାନ୍ ରାଇଟ୍ସ କମିଶନ ଦ୍ୱାରସ୍ଥ ହେଇଛୁ, ଆମେ ଆଶା ଭରସା ଅଛି। ବାଡ଼େଇଲେ ଧମକ ଚମକ ଦେଲେ, ମ୍ୟାଡ଼ାମ ବି ବିଡ଼ିଓ ମହାଶୟ ବି ଧମକ ଦେଲେ, ପୋଲିସ ବାଲା ବି ଧମକ ଦେଲେ, ସମସ୍ତେ ଏମିତି ଧମକ ଦେଲେ, ଆମେ କାହା ଧମକରେ ବି ଉଠିନଥିଲୁ। ତାପରେ ଗୁଣ୍ଡା ଲଗେଇକିରି ଆମକୁ ମାଡ଼ ମରେଇଲେ, ଗୁଣ୍ଡା ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆଉ ଦୁଇ ଜଣ ଖୁଲାମ ଖୁଲାମ ବୁଲୁଛନ୍ତି। ପୋଲିସ କିଛି କରୁନାହିଁ ନା, କଲେକ୍ଟରଙ୍କୁ ଆମେ ଆବେଦନ କରିଥିଲୁ, ବିଡ଼ିଓଙ୍କୁ କରିଥିଲୁ, ସମସ୍ତେ କେହି ଆମ କଥା ବି ଶୁଣୁନାହାନ୍ତି। ଏ ହେଉଛି ନାଉଗାଁ ବ୍ଲକ ସମ୍ମୁଖ। ବ୍ଲକରେ ଚାଲିଥିବା ଦୁର୍ନୀତିକୁ ନେଇ ବ୍ଲକ ସମ୍ମୁଖରେ ଚାଲିଛି ହଲ୍ଲାବୋଲ। ନରେଗା ମହାଦୁର୍ନୀତିକୁ ନେଇ ବିବାଦକୁ ଆସିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଆଉ ବିବାଦକୁ ଆସିଛନ୍ତି ଖୋଦ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ଏସ୍ପି ଅଖିଳେଶ୍ୱର ସିଂ। ମହିଳାଙ୍କୁ ରାତି ଅଧରେ ଆକ୍ରମଣ, ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ ପ୍ରସଙ୍ଗରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ନରେଗାରେ ମହାଦୁର୍ନୀତି ହୋଇଥିବା ଖୋଦ ହିତାଧିକାରୀ ଅଭିଯୋଗ କରିଥିବା ବେଳେ ଜବାବ ରଖିଛି ପ୍ରଶାସନ। ମୁଁ ଜବ୍ କାର୍ଡ଼ ହେଇଛି, ମୁଁ ଜାଣିନାହିଁ କି ଜବ୍ କାର୍ଡ଼ରେ ମୁଁ ସାଇନ୍ କରିନି କି ଜବ୍ କାର୍ଡ଼ ପାଇନାହିଁ, କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିଛି ଏବଂ GRS ଆଉ ନେଇଛନ୍ତି। ଆଜ୍ଞା କହିଲ, ଆମେ ଏକାଥରେ ରିପୋର୍ଟ କରିସାରିଲା ପରେ ଆମେ କଲେକ୍ଟର ସାଙ୍ଗକୁ ରିପୋର୍ଟ ଦିଆହେବ। ତଦନ୍ତ ଚାଲିଛି, ଆମେ ରିପୋର୍ଟ କଲେକ୍ଟର ସାଙ୍ଗକୁ ଦିଆହେବ। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ପଡ଼ିଆରେ ଫଳକ ଲାଗିଛି ହେଲେ କାମ କ'ଣ ହୋଇଛି ଜଳ ଜଳ ହୋଇ ଦିଶୁଛି। ସେପଟେ କାମ କରୁଥିବା ଲୋକଙ୍କ ମଜୁରୀ ଦୈନିକ 30 ଟଙ୍କାର କଥା କହି ବିବାଦକୁ ଆସିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ହିତାଧିକାରୀ। କୋଟି କୋଟି ଟଙ୍କା ଠିକାଦାର ଚଳୁ କରିଥିବା ବେଳେ ଲୋକଙ୍କ ବଦଳରେ ମେସିନ୍ କାମ କରିଥିବା ଆସିଛି ଅଭିଯୋଗ। ଆମକୁ ଯେଉଁ ନବୀନ ସରକାର କହୁଛି ଯେ ମାଆକୁ ସମ୍ମାନ ଗାଁକୁ କାମ, କାମ ବଦଳରେ ଆମକୁ 7 ମାସ ହେଲାଣି ଘରେ ବସେଇଛି, କାମ ତ ଦେଇନି। କାମ ବଦଳରେ ଆମ ପିଲାମାନଙ୍କ ପାଇଁ ଯେଉଁ ଆମେ ମୁଠାଏ ଦାନା ବାଢ଼ୁଛୁ ତାକୁ ଫିଙ୍ଗା ଦିଆଯାଉଛି। ଆମ ଜବ୍ କାର୍ଡ଼ କାମ କରିଥିଲୁ, ଆମକୁ କହିଲେ ତୁମର 30 ଟଙ୍କା ନାଖା ପଡ଼ିଛି, 30 ଟଙ୍କାରୁ ମ୍ୟାଡ଼ାମଙ୍କୁ ଆସି ପଚାରିଲୁ, ମ୍ୟାଡ଼ାମ କହିଲେ ତୁମର 30 ଟଙ୍କା ନୁହଁ, ମୁଁ 3ଟା ଫାଇଲ୍ ଦେଖିକିରି କହିଛି ତୁମର 82 ଟଙ୍କା ନାଖା ପଡ଼ିଛି, 82 ଟଙ୍କା ନାଖା ପଡ଼ିଛି କହିଲେ। ତାପରେ କହିଲେ ଆଉ ତୁମେ ଯଦି ଏଠି ଇଏ ବସିଥିଲା ଆସିକିରି, ଆଉ ତୁମକୁ ଚାହିଁଥିଲେ ମୁଁ କୋଭିଡ୍ ଲାଇନ୍ରେ ଆରେଷ୍ଟ କରିଥାନ୍ତି। ଘଟଣାପଦାକୁ ଆସିବା ପରେ ବିବାଦକୁ ଆସିଛନ୍ତି ଖୋଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ପ୍ରଶାନ୍ତ ମୁଦୁଲି। ରଘୁ ପ୍ରଶାନ୍ତ ଯୋଡ଼ିଙ୍କ ଖାସ ଅନୁଗତ ମିଟୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିବାବେଳେ ଏଯାଏ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବେ ବଡ଼ କିନ୍ତୁ ସୃଷ୍ଟି କରିଛି। ଜଗତସିଂହପୁର ମାନସ କାନୁନ୍ ବୋଉଙ୍କ ସହ ଭୁବନେଶ୍ୱର ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।